ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ରାଜ୍ୟର 56 କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4 ଆରମ୍ଭ ହୋଇ ଏପ୍ରିଲ 14 ଶେଷ ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 28 ସୁଦ୍ଧା ସମସ୍ତ ଖାତା ଦେଖା ସାରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମୟ ଧାର୍ଯ୍ୟ କରିଛି। ସେପଟେ 6 ଦଫା ଦାବିରେ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସମୟରେ ବି ଅଧ୍ୟାପକମାନେ ଖାତା ଦେଖାରୁ ବଞ୍ଚିତ ରହିବା ସହିତ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନ କରାଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସଂଘ। ସରକାର ବର୍ତ୍ତମାନ ସବୁ ରୀତି ନିୟମକୁ କାଟ ଖାଇକି ତାକୁ ଯେଉଁଭଳିଆ ଶୁଆଉଛି ସେ ଅନୁସାରେ ସେ କାର୍ଯ୍ୟକ୍ରମ ନେଉଛନ୍ତି। କାଉନସିଲ୍ ବର୍ତ୍ତମାନ ସବୁ ଖାତା ଦେଖାର ସମସ୍ତ ନିୟମକୁ ବ୍ୟାଘାତ କରି ଯିଏ ରାସ୍ତାରେ ଯାଉଛନ୍ତି ତାଙ୍କୁ ଡାକି ଆଣି ଖାତା ଦେଖାଉଛି। ଆଜି ଦିନରେ 1.5 ଲକ୍ଷ ଖାତା ଦେଖା ହୋଇଥିଲା ବେଳେ ସେମାନେ ବୟାନ ଦେଉଛନ୍ତି ପ୍ରଥମ ଫେଜ୍ ଖାତା ଦେଖା ସରିଛି। ତେଣୁ ଏଗୁଡ଼ା ସରକାରଙ୍କର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ରାଜ୍ୟବାସୀଙ୍କୁ, ତାଙ୍କ ଦିଅନ୍ତୁ ରାଜ୍ୟବାସୀ ତାଙ୍କ କଥା ବୁଝିବେ। କଥା ହେଉଛି ଆମ ଆନ୍ଦୋଳନ କୌଣସି ପ୍ରଭାବ ପଡ଼ିବନି। ଆମେ ଆଜି 4ଟା ବେଳେ ଆମର ଷ୍ଟିଅରିଂ କମିଟି ରଖିଛୁ, ଏହାର ପରବର୍ତ୍ତୀ କାର୍ଯ୍ୟପ୍ରଣ୍ଧ ଆମେ କ'ଣ ନେବୁ ଏବଂ ଏ ଆନ୍ଦୋଳନ ତରିକା ମଧ୍ୟ ବଦଳିବ।